ଦର୍ଶକ ବନ୍ଧୁ, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ତାଜା ଖବର। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନିକଟସ୍ଥ ଶୁକଳ ଗ୍ରାମ ପଞ୍ଚାୟତର ରାୟପୁର ଗାଁରେ ଚାଲିଥିବା ଯୋଗାଣ ବିଭାଗ ଅଧିକାରୀରେ କାର୍ଯ୍ୟରତ ଥିବା ଡିଲର ମହାଶୟ କିଭଳି ଭାବରେ ଦେଖନ୍ତୁ, ଇଟା, ଗୋଡ଼ି, ବାଲି, ପଥର ଥୋଇ ଲୋକଙ୍କୁ ଦେଉଛି ରାସନ ସାମଗ୍ରୀ। ଏହା କିଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ସରକାରଙ୍କର ଯେତେ ଆଇନର ଲମ୍ବା ହାତ ଥିଲେ ମଧ୍ୟ ତାଠାରୁ ବଳି ଯାଉଛନ୍ତି ଡିଲରମାନେ। କାହିଁକି ହନ୍ତସନ୍ତ କରୁଛନ୍ତି ସାଧାରଣ ନିରୀହ ଉପଭୋକ୍ତାମାନଙ୍କୁ? କିଭଳି ଦେଖନ୍ତୁ, ଲୁଟ୍ କରୁଛନ୍ତି। କଣ୍ଟାପଲାରେ କିଭଳି ଓଜନରେ ଏମାନଙ୍କୁ ସିଧାସଳଖ ଦଣ୍ଡି ମାରୁଛନ୍ତି। ଏ ଦଣ୍ଡିଆ ସିଧାସଳଖ ଦଣ୍ଡି ମାରୁଛନ୍ତି ଦଣ୍ଡିଆ ଡିଲରମାନେ। ଏମାନଙ୍କ ଉପରେ କାହିଁକି ନଜର ରଖିପାରୁନି ପ୍ରଶାସନିକ ଅଧିକାରୀମାନେ? ଯୋଗାଣ ବିଭାଗ କିଭଳି ଶୋଇଛି ସତ୍ୟବାଦୀରେ ଚିରନିଦ୍ରାରେ? ଏହା ଉପରେ କିଭଳି ହେଉଛି କାର୍ଯ୍ୟାନୁଷ୍ଠାନ? କିଭଳି ନେଉଛନ୍ତି ସରକାର ପଦକ୍ଷେପ? କିଭଳି ଆଗକୁ ଆସୁଛି ଯୋଗାଣ ବିଭାଗର ଅଧିକାରୀମାନେ? ଏହାକୁ ଦେଖିବାକୁ ବାକି ରହିଲା ଶୁକଳ ଗ୍ରାମ ପଞ୍ଚାୟତରେ।